ଚାଲନ୍ତୁ ଏକ ନୂତନ ପୁସ୍ତକ ସମ୍ବନ୍ଧରେ ଜାଣିବା। ବହିଟିର ନାମ ବିଭିନ୍ନ ଖେଳ ଓ ତାହାର ନିୟମ। ଏହାର ସଂଗ୍ରାହକ ହେଉଛନ୍ତି ତପନ ମିଶ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଏହି ବହିଟିର ପ୍ରଥମ ସଂସ୍କରଣ 2009 ହୋଇଥିବା ବେଳେ ଏହାର ଚତୁର୍ଥ ସଂସ୍କରଣ 2014 ଏବଂ ଏହାର ପଞ୍ଚମ ସଂସ୍କରଣ 2019 ହୋଇଥିଲା। ଚାଲନ୍ତୁ ଏବେ ଏହି ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଆଜିର ବ୍ୟସ୍ତବହୁଳ ଦୁନିଆରେ ଆମେମାନେ ଏତେ ବ୍ୟସ୍ତ ରହୁଛୁ ଯେ ନିଜର କାମ ବ୍ୟତୀତ ସେ ଅଫିସିଆଲ କାର୍ଯ୍ୟ ହେଉ, ବ୍ୟବସାୟିକ କାର୍ଯ୍ୟ ହେଉ ଅଥବା ନିଜର ପାରିବାରିକ କାର୍ଯ୍ୟ ହେଉ, ଅନ୍ୟ କୌଣସି କାର୍ଯ୍ୟ ବା ଯାହାକୁ କୁହାଯାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ସମୟ ପାଉନାହୁଁ। ବେଳେବେଳେ ସମୟ ମିଳିଲେ ମଧ୍ୟ ଇଚ୍ଛାର ଅଭାବରୁ ତାହା ହେଉନାହିଁ, ଯାହାଫଳରେ ଆମେମାନେ ବିଭିନ୍ନ ପ୍ରକାରର ରୋଗ ଭୋଗୁଅଛୁ, ଯଥା ମେଦ ବହୁଳତା, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, ହାର୍ଟ ଆଟାକ୍, ହାଇପରଟେନସନ୍ ଇତ୍ୟାଦି ଇତ୍ୟାଦି। ପ୍ରତ୍ୟେକ ମନୁଷ୍ୟ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ସଫଳ ଚାଳନା ଦ୍ୱାରା ହିଁ ମନୁଷ୍ୟ ସୁସ୍ଥ ଏବଂ ନିରୋଗ ରହିପାରିବ। ତାହା କେବଳ ସମ୍ଭବ ହୋଇପାରିବ ବିଭିନ୍ନ ପ୍ରକାରର ଖେଳ ଏବଂ କସରତ ଦ୍ୱାରା। ଖେଳ ବା ସ୍ପୋର୍ଟସ୍ ମନୁଷ୍ୟ ଜୀବନ ପାଇଁ ନିତାନ୍ତ ଆବଶ୍ୟକ। ଆଜିର ଦିନରେ ଆମେମାନେ ଅନୁଭବ କରିସାରିଲୁଣି ଯେ ଖେଳ ଆମମାନଙ୍କ ଉତ୍ତର ପିଢ଼ି ପାଇଁ ନିହାତି ଆବଶ୍ୟକ। ତେଣୁ ଆଜିକାଲି ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ପାଠପଢ଼ା ସହିତ ଖେଳକୁ ପ୍ରାଧାନ୍ୟ ଦେବା ଆରମ୍ଭ କଲାଣି। ପ୍ରକୃତରେ ଆଜିକାଲି ଖେଳକୁ ପାଠର ଏକ ଅଂଶବିଶେଷ କହିଲେ ବି ଭୁଲ ହେବ ନାହିଁ। ଖେଳ ଦ୍ୱାରା ଆମେ ବହୁତ କଥା ଶିଖିବାକୁ ପାଉଛୁ, ଯଥା ନିୟମ ମାନି ଚଳିବା, ଡିସିପ୍ଲିନ୍ ବା ଶୃଙ୍ଖଳା ରକ୍ଷା କରିବା ଇତ୍ୟାଦି। ଏଗୁଡ଼ିକ ଆମର ଦୈନନ୍ଦିନ ଚଳଣୀରେ ନିହାତି ଦରକାର। ଏହା ଛଡ଼ା ଖେଳ ଦ୍ୱାରା ଆମେମାନେ ନିଜେ ନିଜର ଭାରସାମ୍ୟ ରକ୍ଷା କରିବା ଶିଖିପାରୁଛୁ। କାରଣ ଜଣେ ଭଲ ଖେଳାଳି କେବେ ହେଲେ ଜିତିଗଲେ ବହୁତ ଖୁସିରେ ବିଶୃଙ୍ଖଳିତ ହୁଏ ନାହିଁ, କିମ୍ବା ହାରିଗଲେ ଦୁଃଖରେ ଭାଙ୍ଗି ପଡ଼େନି। ଯେତେବେଳେ ସେ ଖେଳିବାକୁ ଆରମ୍ଭ କରେ, ଯଦିଓ ସେ ପଜିଟିଭ୍ ଆଟିଚ୍ୟୁଡ଼୍ ବା ସକାରାତ୍ମକ ଚିନ୍ତାଧାରା ନେଇ ଖେଳେ, ତଥାପି ସେ ଫଳାଫଳକୁ ଅପେକ୍ଷା କରେ ନାହିଁ। ଖେଳ ଦ୍ୱାରା ଆମର ଟିମ୍ ସ୍ପିରିଟ୍ ବା ଦଳଗତ ମନୋଭାବ ବଢ଼େ, ଯାହାକି ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ନିହାତି ଆବଶ୍ୟକ। ଖେଳ ଦ୍ୱାରା ଆମେ ଜୀବନରେ ବହୁତ ପ୍ରାକ୍ଟିକାଲ ହୋଇପାରୁ। ଏକ ସଫଳ ଖେଳାଳି ଆଜିର ଦୁନିଆରେ ତା ନିଜ ଦେଶ ପାଇଁ, ତା ନିଜ ଜାତି ପାଇଁ ଗର୍ବ ଏବଂ ଗୌରବ ଆଣିଦିଏ, ସେ ଖେଳାଳି ଯେକୌଣସି ଫିଲ୍ଡର ହୋଇଥାଉ। ଚାଲନ୍ତୁ ଆମେ ଏହାର ଉଦାହରଣ ସ୍ୱରୂପ ଦେଖିବା। କ୍ରିକେଟରେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ, ବୀରେନ୍ଦ୍ର ସେହ୍ୱାଗ, ଯୁବରାଜ ସିଂ, ଇରଫାନ ପଠାନ ଇତ୍ୟାଦି। ଟେନିସ୍ରେ ମହେଶ ଭୂପତି, ଲିଆଣ୍ଡର ପେସ୍, ସାନିଆ ମିର୍ଜା ଇତ୍ୟାଦି। ହକିରେ ଦିଲୀପ ତିର୍କି, ଲାଜୁସ ବାଲା, ଇଗ୍ନେସ ତିର୍କି, ଧନରାଜ ପିଲେ, ଦୀପକ ଠାକୁର, ଅର୍ଜୁନ ହଲପା ଇତ୍ୟାଦି। ବ୍ୟାଡ଼ମିଣ୍ଟନରେ ପ୍ରକାଶ ପାଦୁକନ ଏବଂ ଚେସ୍ରେ ବିଶ୍ୱନାଥନ ଆନନ୍ଦ, ଦିବ୍ୟେନ୍ଦୁ ବରୁଆ। ଫୁଟବଲରେ ବାଇଚୁଙ୍ଗ ଭୂତିଆ, ଫର୍ମୁଲା କାର୍ ରେସିଂରେ ନାରାୟଣ କୀର୍ତ୍ତିକେୟନ ଏବଂ ଆଥଲେଟିକ୍ସରେ ପିଟି ଉଷା, ରଚିତା ମିସ୍ତ୍ରୀ, ବାହାଦୁର ସିଂ, ଅର୍ଜୁବର୍ଗ ଜର୍ଜ ଇତ୍ୟାଦି। ଏହି ବହିଟି କେବଳ ଖେଳାଳି ନୁହନ୍ତି, ସମସ୍ତ ପ୍ରକାରର କ୍ରୀଡ଼ାପ୍ରେମୀ ବ୍ୟକ୍ତିଙ୍କର କାମରେ ଆସିବ, ଯେଉଁମାନେ ବିଭିନ୍ନ ପ୍ରକାରର ଖେଳ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି। ଜଣେ ଏହି ବହିଟି ପଢ଼ିବା ଦ୍ୱାରା ନିଜକୁ ବିଭିନ୍ନ ପ୍ରକାରର ଖେଳ ସମ୍ବନ୍ଧୀୟ କମ୍ପିଟିଟିଭ୍ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ କରିପାରିବ। ଏହା ଥିଲା ଏହି ବିଭିନ୍ନ ଖେଳ ଓ ତାହାର ନିୟମ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।